ସହରରେ ଅଜୟ ବାବୁଙ୍କର ଗୋଟେ ହୋଲସେଲ ଦୋକାନଟିଏ ଅଛି। ସବୁଦିନ ଅଜୟ ବାବୁ ଦୋକାନ ଖୋଲିଲା ବେଳକୁ ପାଗଳଟିଏ ଦୋକାନ ଦୁଆର ମୁହଁରେ ଶୋଇଥାଏ। ଅଜୟ ବାବୁଙ୍କୁ ଦେଖି ପାହାଚ ତଳକୁ ଆସି ଜାକିଜୁକି ହେଇ ବସି ପଡ଼େ। ଅଜୟ ବାବୁ ତାକୁ ବିସ୍କୁଟ କିମ୍ବା ପାଉରୁଟି ଖଣ୍ଡେ ଦିଅନ୍ତି। ପାଗଳଟି ତାକୁ ଖୁସି ମନରେ ଖାଇ ପୁଣି ଦୋକାନ ଧାରରେ ବସି ପଡ଼େ। ଦୋକାନ ଆଗରେ କାଗଜ କି ଖୋଳଟିଏ ପଡ଼ିଲେ ସଙ୍ଗେ ସଙ୍ଗେ ଉଠେଇ ଗୋଟେ କଣରେ ଗଦା କରିଦିଏ। ଦୋକାନରେ ବିକ୍ରି କରିବାକୁ ଗୋଟେ ପିଲାଟିଏ ଥାଏ, ତା ନାଁ ବିଦୁ। ସେ ପାଗଳକୁ ସବୁବେଳେ ଦୂରକୁ ତଡ଼ୁଥାଏ, ବେଳେ ବେଳେ ତାକୁ ବାଡ଼ାଏ। ଦିନେ ଅଜୟ ବାବୁ ଗ୍ରାହକମାନଙ୍କ ଆଗରେ ତାକୁ ବହୁତ ଗାଳି କଲେ ଆଉ କହିଲେ, "ବିଦୁ, ତତେ ମୁଁ ଦୋକାନରେ କାମ କରିବାକୁ ରଖିଛି। ତୁ କାମ ଛାଡ଼ି ସବୁବେଳେ ସେ ପାଗଳ ସାଙ୍ଗରେ କାହିଁ ଲାଗୁଛୁ? ମତେ ବିକ୍ରି କରିବାକୁ ପଡୁଛି। ମାସ ଶେଷକୁ ତୋର ଦରମା ଟଙ୍କାଟା ତ କମ୍ କରୁନି, କାମରେ ଏତେ ଠକୁଛୁ କାହିଁକି? ସେ ଗୋଟେ ପାଗଳ, ତଥାପି ଦେଖ, ବିସ୍କୁଟ ଦିଟା ଖାଉଛି ବୋଲି ଦୋକାନ ଆଗକୁ କେମିତି ପରିଷ୍କାର ରଖୁଛି। ତୋର ଯଦି ଦୋକାନ କାମରେ ମନ ନାହିଁ, ତୁ ଯାଇପାରୁ, ମୁଁ ଅନ୍ୟ ପିଲା ଦେଖିବି।" ବିଦୁ ମନ୍ଦ ପ୍ରକୃତିର ପିଲାଟିଏ। ଲୋକମାନଙ୍କ ଆଗରେ ଅଜୟ ବାବୁ ତାକୁ ଏମିତି କଟୁ କଥା କହିବାରୁ ତାକୁ ବହୁତ ବାଧିଲା। ପାଗଳ ଆଉ ଅଜୟ ବାବୁଙ୍କ ଉପରେ ପ୍ରତିଶୋଧ ନେବାକୁ ସେ ମନେ ମନେ ସ୍ଥିର କଲା। ଦିନେ ଅଜୟ ବାବୁ ବାହାରକୁ ଯାଇଥିଲେ। ବିଦୁ ପାଞ୍ଚ ଛଅଟା ବିସ୍କୁଟ ଆଉ ପାଉରୁଟି ପ୍ୟାକେଟ ନେଇ ପାଗଳର ଛିଣ୍ଡା ଗାମୁଛା ଭିତରେ ରଖିଦେଲା। ପାଗଳକୁ ନିଦ ହୋଇଯାଇଥାଏ। ନିଦ ଭାଙ୍ଗିବା ପରେ ପାଗଳ ତା ଗାମୁଛାରୁ ବିସ୍କୁଟ ଆଉ ପାଉରୁଟି ଖୋଲି ଖାଇବାକୁ ଲାଗିଲା। ଅଜୟ ବାବୁ ଆସିଲେ। ପାଗଳ ପାଖରେ ଏତେ ବିସ୍କୁଟ ଦେଖି ସେ ବିଦୁକୁ ପଚାରିଲେ, "ବିଦୁ, ଆକୁ ଏତେ ଗୁଡ଼ିଏ ପ୍ୟାକେଟ କାହିଁ ଦେଲୁ?" ବିଦୁ ଆଗରୁ ନିଜ ମୁହଁକୁ ଖଣ୍ଡିଆ କରିଦେଇଥାଏ ଓ ସାର୍ଟକୁ ଚିରି ଦେଇଥାଏ। ବିଦୁ କହିଲା, "ନାଇଁ ବାବୁ, ମୁଁ ଦେଇନି। ସେ ଦୋକାନ ଭିତରକୁ ଆସି ଜବରଦସ୍ତି ବିସ୍କୁଟ ନେଇଗଲା ଆଉ ମୁଁ ଅଟକାଇବାରୁ ମୋତେ ରାମ୍ପୁଡ଼ି ଖଣ୍ଡିଆ କରି ପକାଇଲା।" ଏକଥା ଶୁଣି ଅଜୟ ବାବୁ ପାଗଳ ଉପରେ ଖୁବ୍ ରାଗିଲେ। ପାଗଳକୁ ବାଡ଼େଇ ବାଡ଼େଇ ତାକୁ ତଡ଼ି ନେଇ ଦୂରକୁ ଛାଡ଼ି ଆସିଲେ। ଦିନେ ରାତିରେ ଅଜୟ ବାବୁ ଦୋକାନ ବନ୍ଦ କରି ଘରକୁ ଗଲେ। ପାଗଳକୁ ପାନେ ଦେଇଥିବାରୁ ବିଦୁ ମନେ ମନେ ବହୁତ ଖୁସି ହେଲା। ଏଥର ଅଜୟ ବାବୁଙ୍କ ପାଳି। ବିଦୁ ତାର ଜଣେ ସାଙ୍ଗକୁ ଫୋନ କରି ରାତିରେ ଟଙ୍କା ଚୋରି କରିବାକୁ ଯୋଜନା କଲା। ରାତି ହେବାରୁ ପାଗଳଟି ପୁଣି ଆସି ଦୋକାନ ଦାଢ଼ରେ ଶୋଇଲା। ବିଦୁ ଆଉ ତା ସାଙ୍ଗ ଆସି ଦୋକାନ ଭାଙ୍ଗି ଦୋକାନ ଭିତରୁ ଗଲା ବେଳକୁ ପାଗଳ ସେମାନଙ୍କୁ ଅଟକାଇଲା। ସେମାନେ ପାଗଳକୁ ଖୁବ୍ ପିଟିଲେ, ତଥାପି ପାଗଳ ସେମାନଙ୍କୁ ଛାଡ଼ିଲା ନାହିଁ। ଏହି ସମୟରେ ଗୋଟେ ପୋଲିସ ଗାଡ଼ି ଆସି ପହଞ୍ଚିଲା। ପୋଲିସକୁ ଦେଖି ବିଦୁର ସାଙ୍ଗ ଦୌଡ଼ି ପଳାଇଲା। ପାଗଳ ବିଦୁକୁ ଛାଡ଼ିଲା ନାହିଁ। ପୋଲିସ ବିଦୁକୁ ଧରି ହାତକଡ଼ି ପକାଇଦେଲା। ଅଜୟ ବାବୁ ସାଙ୍ଗେ ସାଙ୍ଗେ ଖବର ପାଇ ଆସିଲେ। ପୋଲିସ ଠାରୁ ସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଯୋଉ ପାଗଳକୁ ମାଡ଼ ମାରି ତଡ଼ି ଦେଉଥିଲେ, ତାରି ପାଇଁ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେବାରୁ ରକ୍ଷା ପାଇଗଲା। ବିଦୁ ପରି ମନ୍ଦ ପିଲାକୁ ବିଶ୍ୱାସ କରି ପାଗଳକୁ ମାଡ଼ ମାରିଥିବାରୁ ସେ ବହୁତ ଅନୁତାପ କଲେ। ଅଜୟ ବାବୁଙ୍କୁ ଦେଖି ପାଗଳଟି ଡରି ଯାଇଥିଲା। ଅଜୟ ବାବୁ ନିଜ ରୁମାଲରେ ତା ମୁଣ୍ଡରୁ ରକ୍ତ ପୋଛିଦେଲେ। ତା ହାତ ଧରି ନିଜ ଘରକୁ ନେଇ ପେଟ କରି ଖାଇବାକୁ ଦେଲେ। ଆଉ ତା ପରଦିନ ତାକୁ ଦୋକାନ ଆଗରେ ତମ୍ବୁଟେ ପକେଇ ପାଗଳକୁ ସେଇଠାରେ ରଖିଲେ।